ଟିପ୍ସ ଆଉ ଟ୍ରିକ୍ର ସହିତ କାମ କଲେ ଆମ ଗୃହିଣୀମାନଙ୍କ ଜୀବନ ହୋଇପାରିବ ସହଜ ଏବଂ ସରଳ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ ଟିପ୍ସ। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସ ଗୁଡ଼ିକ କ'ଣ। ତ ମୋର ପ୍ରଥମ ଟିପ୍ସଟି ହେଉଛି ମାସ୍କକୁ ନେଇକି। ତ ଆମେ ତ ଯେହେତୁ କରୋନା ସକାଶେ ଆମେ ସମସ୍ତେ ମାସ୍କ ୟୁଜ୍ କରୁଥାଏ, ତ ମାସ୍କ ୟୁଜ୍ କରିବା ଦ୍ୱାରା ଏଇ ଦେଖନ୍ତୁ ଏଇ ମାସ୍କଟି ମୋର ପୁରୁଣା ହୋଇଯାଇଛି, ଯାହାଫଳରେ କି ଆପଣମାନେ ମାସ୍କଟା ପୁରୁଣା ହେଲେ ଯେତେବେଳେ ତା'ର ଇଲାଷ୍ଟିକ୍ ହେରିକା ଟିକିଏ ଢିଲା ହୋଇଯାଏ, କ'ଣ ଯାଏ ଆମେ ତାକୁ ଫିଙ୍ଗି ଦିଏ। ତ ତାକୁ ନ ଫିଙ୍ଗିକି ଆମେ କ'ଣ କାମରେ ଲଗାଇବା? ଚାଲନ୍ତୁ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ତ ମାସ୍କଟିକି ମୁଁ ଏଠି କାଟିଥିଲି, କାଟିକି ମାସ୍କର ଦେଖିଥିବେ ଗୋଟେ ସାଇଡ଼୍ରେ ଏମିତି ଗୋଟେ ଟିକିଏ ଟାଣୁଆ ଏ ଭଳିଆ ଥାଏ। ତ ଏଇଟା କାଟିଦେଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ଦେଖାଯିବ। ତ ଦେଖନ୍ତୁ ଏଇଟାକୁ, ଏଇଟାକୁ ଏମିତି ଭିଡ଼ିଦେଲେ ଏଇଟା ଆରାମସେ ବାହାରି ପଡ଼ିବ। ଏଇଟାକୁ ଆମେ ଆଣିକି ଆମେ କ'ଣ କାମରେ ଲଗାଇବା? ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଟା ଆମର ବହୁତ ଭଲ କାମରେ ଆସିବ, ଯେଉଁଟାକି ମୋବାଇଲ ଚାର୍ଜର। ଆମେ କୁଆଡ଼େ କେତେବେଳେ ଟ୍ରାଭେଲ୍ କଲେ ଚାର୍ଜର ନେଇକି ଯାଇଥାଏ ସାଥିରେ, ତ ଚାର୍ଜର ସାଙ୍ଗରେ ଏମିତି ଗୋଟେ ଗୁଡ଼ିଆ ହୋଇକି ଆସିଥାଏ ଛୋଟ ତାର ଭଳିଆ, ତ ଯେଉଁଟାକୁ ଆମେ ଫିଙ୍ଗି ଦେଇଥାଏ। କିନ୍ତୁ ମାସ୍କରେ ଏଗୁଡ଼ାକ ଏମିତି କାଢ଼ିକି ରଖିଥିବେ, ଆଉ ଯୁଆଡ଼େ ଯିବେ ଟ୍ରାଭେଲରେ ତାକୁ ଏମିତି ମୋବାଇଲ ଚାର୍ଜରଟାକୁ ଗୁଡ଼େଇକି ନେଇକି ଯିବେ, ଦେଖିବେ ଆପଣଙ୍କର ଚାର୍ଜର ସେଫ୍ ରହିବ। ତ ଏହି ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି ଜଣେଇବି। ତ ଚାଲନ୍ତୁ ଦେଖିବା ସେଇ ମାସ୍କରେ ମୋର ଆଉ ଗୋଟେ ଟିପ୍ସ। ତ ସେଇ ମାସ୍କ କାଟିଲା ପରେ ଯେଉଁ ଗୋଟେ ଏମିତି ରବରଟା ବାହାରିଥିଲା, ସେଇଟା ଆମର ଗୋଟେ ଦେଖନ୍ତୁ ରବର ବ୍ୟାଣ୍ଡ ପରିକା କାମ ଦେବ। ହଠାତ୍ କେତେବେଳେ ଆମକୁ ରବର ଯଦି ନ ମିଳିଲା କି କିଛି ହେଲା, ତ ଏଇଟାକୁ ଆମେ ରବର ବ୍ୟାଣ୍ଡ ଭାବରେ ବି ୟୁଜ୍ କରି ପାରିବା। ତ ଏଇଟା ଥିଲା ମୋର ମାସ୍କରେ ଏଇଟା ଆଉ ଗୋଟେ ଟିପ୍ସ। ତ ଏହି ମାସ୍କରେ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ। ତ ଯେତେବେଳେ ଏଇଟାକୁ ଆମେ କାଟିଦେଲେ ଏଇଟାକୁ ଆଉ ଆମେ ଫିଙ୍ଗିବାନି, ନ ଫିଙ୍ଗିକି କ'ଣ କରିବା ନା ମାସ୍କଟାକୁ ଗୋଟେ ଫାଳ ଲେମ୍ବୁ ନେବା। ଲେମ୍ବୁ ନେଇକି ଆମେ ଏକୁ ଏମିତି ଗୁଡ଼େଇଦେବା ମାସ୍କଟାକୁ, ମାସ୍କକୁ ଗୁଡ଼େଇକି ସେ ଯେଉଁ ଇଲାଷ୍ଟିକ୍ଟି ମୁଁ ଆପଣମାନଙ୍କୁ ଦେଖାଇଥିଲି ସେ ଇଲାଷ୍ଟିକ୍ରେ ମାସ୍କଟାକୁ ଏମିତି ଭଲସେ ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ନେଇକି ଏଇ ଯେଉଁ ଲେମ୍ବୁଟି ଓହଳିଆ ହେଇଛି ମାସ୍କରେ, ୟାକୁ ନେଇକି କ'ଣ କରିବା ନା ଫ୍ରିଜ୍ରେ କିଛି କୌଣସି ଜାଗାରେ ରଖିଦେବା କି ଓହଳେଇଦେବା, ଯାହାଫଳରେ କି ଆମର ଫ୍ରିଜ୍ରେ ଆଉ ବ୍ୟାଡ୍ ସ୍ମେଲ୍ ହେବନି, ଫ୍ରିଜ୍ଟା ଭଲ ସ୍ମେଲ୍ ଆସିବ ଆଉ ଫ୍ରେଶ୍ ଲାଗିବ। ତ ଦେଖନ୍ତୁ ଗୋଟେ ପୁରୁଣା ମାସ୍କ ଆମର କେତେ କାମରେ ଆସିଲା। ତ ଆପଣମାନେ ବି ମାସ୍କକୁ ନ ଫିଙ୍ଗିକି ଏମିତି ୟୁଜ୍ କରିପାରିବେ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏବେ ଦେଖିବା ମୋର ପର ଟିପ୍ସଟି। ତ ଏହି ଟିପ୍ସଟି ମୋର ସକ୍ସକୁ ନେଇକି। ତ ସକ୍ସ ନର୍ମାଲି ଆମେ ସବୁବେଳେ ଡେଲି ବେସିସ୍ରେ ୟୁଜ୍ କରିଥାଏ, ତ ଯେତେବେଳେ ଆମେ ସକ୍ସ ୟୁଜ୍ କରିକି ଆମର ସକ୍ସ ଗୋଟେ ଚିରିଯାଏ କି ଫାଟିଯାଏ କି ଗୋଟେ ସପଟ ହଜିଯାଏ, ତ ଆମେ ଆର ପଟକୁ କ'ଣ କରେ ବେକାର ଭାବିକି ଫିଙ୍ଗି ଦିଏ। ତ ସେଇଟାକୁ ଆମେ ନ ଫିଙ୍ଗିକି ଆମେ ତା'ର କ'ଣ କାମରେ ଲଗାଇବା? ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ସକ୍ସରେ ମୋର ଗୋଟେ ପଟ ଫାଟିଯାଇଛି, ତ ଏଇଠି ମୋର ଭଲ ଅଛି। ତ ମୁଁ ଏଇଟାକୁ ନ ଫିଙ୍ଗିକି ୟାକୁ ମୁଁ କ'ଣ କରିବି ନା ହାତରେ ଏମିତି ଗଳେଇ ନେଉଛି। ଆପଣମାନେ ଭାବୁଥିବେ ସକ୍ସ ତ ଗୋଡ଼ରେ ପିନ୍ଧା ଯାଏ, ମୁଁ ଏକୁ କମେ ହାତରେ ଗଳଉଛି। ତ ହାତରେ ଗଳେଇକି ମୁଁ ଏଇ ସକ୍ସ ମାଧ୍ୟମରେ କେତେ କାମ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଇବି। ତ ଏଇ ସକ୍ସଟିକୁ ଏମିତି ହାତରେ ଗଳେଇକି ଆପଣମାନେ ଦୁଆର ବନ୍ଧ, ଝରକା, ଘରର ବାକି ସବୁ ଉପକରଣୀୟ ଜିନିଷ ଯେମିତିକି ବେଡ୍ ହୋଇଗଲା, ଟେବୁଲ୍ ହୋଇଗଲା, ଚୌକି ହୋଇଗଲା, ସୋଫା ହୋଇଗଲା, ଟିଭି, ଫ୍ରିଜ୍, କିଛି ବି ଆପଣମାନେ ସଫା କରିପାରିବେ। ତ ଦେଖନ୍ତୁ ମୁଁ କେମିତି ସଫା କରୁଛି, ଆଉ ଏମିତି ସଫା କରିବା ଦ୍ୱାରା ଆପଣଙ୍କର ହାତ ବି ମଇଳା ହେବନି, ଆଉ ଆମର ସବୁ ଜିନିଷ ଚୁଟକିରେ ସଫା ହୋଇଯିବ, ଆଉ ସବୁ ଜିନିଷ ଚକାଚକା ହୋଇଯିବ। ତ ଆପଣମାନେ ବି ଏବେ କ'ଣ କରିବେ ନା ଆପଣଙ୍କର ହଜିଯାଇଥିବା ଗୋଟେ ସକ୍ସ କି ଫାଟିଯାଇଥିବା ଗୋଟେ ପଟର ସକ୍ସକୁ ଆପଣମାନେ ନ ଫିଙ୍ଗିକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଏମିତି ହିଁ ୟୁଜ୍ କରିପାରିବେ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥାଏ ନିହାତି ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ବୋଲି ମୋର ଆଶା। ତ ଏହି ଟିପ୍ସଟି ମୋର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା ମୋର ପର ଟିପ୍ସଟି କ'ଣ। ତ ମୋର ଏହି ଟିପ୍ସଟି ହେଉଛି ବ୍ଲାଉଜ୍କୁ ନେଇକି। ତ ଆମେ ଲେଡ଼ିଜ୍ମାନେ ଯେତେବେଳେ ବାହାରକୁ ଯାଇଥାଏ ଶାଢ଼ୀ ପିନ୍ଧିକି ଯାଇଥାଏ, ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିକି ଯାଇଥାଏ ଏବଂ ଶାଢ଼ୀରେ ଆମେ ପିନ୍ ଲଗାଇକି ଯାଇଥାଏ। ତ ଯେତେବେଳେ ଆମେ ପିନ୍ ଲଗାଇକି ଯାଇଥାଏ ନା, ଏଇ ପିନ୍ଟା ବେଳେବେଳେ କ'ଣ ହୁଏ ନା ଆମର ଏମିତି ଫସିଯାଏ, ଫସିକି ଆମର ବହୁତ ମହଙ୍ଗା ମହଙ୍ଗା ଶାଢ଼ୀ ଚିରିଯାଏ, ତା ସହିତ ବ୍ଲାଉଜ୍ ବି ଫାଟିଯାଏ, ଯେଉଁଟାକି ଆମକୁ ଭଲ ଲାଗେନି। ଆଉ ଏତେ ଏତେ ଟଙ୍କାର ଶାଢ଼ୀ ବି ନଷ୍ଟ ହେଲେ ମନଟା ନିଶ୍ଚୟ କଷ୍ଟ ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ ମୋ ଭିଡ଼ିଓରେ ଯୋଡ଼ାଏ ଟିପ୍ସ ଦେଖାଇଛି ୟା ପୂର୍ବରୁ। ତ ଯଦି ନ ଦେଖିଛନ୍ତି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଦେଖନ୍ତୁ। ତ ସେଇ ବିଷୟରେ ମୁଁ ଆଜି ଆଉ ଗୋଟେ ଟିପ୍ସ ନେଇକି ଆସିଛି। ଦେଖନ୍ତୁ ମୁଁ ଏଠି ଗୋଟେ ନେଲ୍ ପଲିସ୍ ନେଇଛି, ଆପଣଙ୍କ ପାଖରେ ଯେକୌଣସି ନେଲ୍ ପଲିସ୍ ଥିବ ଆପଣ ନେବେ, ନେଇକି ପିନ୍ର କ'ଣ କରିବେ ନା ସେଇ ମୁଣ୍ଡରେ ଏମିତି ବୋଳିଦେବେ, ବୋଳିକି ଆକୁ ଛାଡ଼ିଦେବେ କିଛି ସମୟ ଶୁଖିବା ପାଇଁ। ଶୁଖିଗଲା ପରେ ସେ ନେଲ୍ ପଲିସ୍ଟା କ'ଣ କରିବ ନା, ଯେତେବେଳେ ଆମେ ଏଇ ପିନ୍ଟାକୁ ଶାଢ଼ୀରେ ଲଗାଇବା ସେ ନେଲ୍ ପଲିସ୍ଟା ତାକୁ ବାଧା ଦେବ ଭିତରେ ଫସିବା ପାଇଁ। ତ ଆଉ ଆପଣଙ୍କ ଶାଢ଼ୀ ଚିରିବନି,
କି ବ୍ଲାଉଜ୍ ଫାଟିବନି। ତ ଦେଖନ୍ତୁ ଏଠି ମୁଁ ନେଲ୍ ପଲିସ୍ ଲଗାଇ ଦେଇଛି, ୟାକୁ ମୁଁ ଟିକିଏ ଛାଡ଼ିଦେବି ଶୁଖିବା ପାଇଁ। ଯେହେତୁ ମୋର ଏଇନା ସାଙ୍ଗେ ସାଙ୍ଗେ ଲଗାଇଲେ ଏଇଟା ବ୍ଲାଉଜ୍ରେ ଲାଗିଯିବ, ତେଣୁ ମୁଁ ଆପଣମାନଙ୍କୁ ଲଗାଉନି ଏଠି ସେଫ୍ଟି ପିନ୍ଟା, କିନ୍ତୁ ଆପଣମାନେ ଏମିତି ହିଁ କରିବେ। ୟାକୁ ଛାଡ଼ିଦେବେ ଟିକିଏ ଶୁଖିବା ପାଇଁ, ଶୁଖିଲା ପରେ ପିନ୍ଟାକୁ ଲଗାଇବେ, ଦେଖିବେ ଆଉ ପିନ୍ଟା ଆଉ ଆମର ଶାଢ଼ୀ ଆଉ ବ୍ଲାଉଜ୍ରେ ଫସିବନି କି ଫାଟିବନି। ତ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆମର ପର ଟିପ୍ସଟି। ତ ଏହି ଟିପ୍ସଟି ମୋର ଝାଡ଼ୁକୁ ନେଇକି, ତ ଆମ ଗୃହିଣୀମାନଙ୍କର ସର୍ବପ୍ରଥମ କାମ ହେଲା, ଆମେ ଯେତେବେଳେ ସକାଳୁ ଉଠେ ଫାଷ୍ଟ ଘର ଝାଡ଼ୁ ଲଗାଏ। ଆଉ ଝାଡ଼ୁ ଲଗାଇବା ବି କଥା, କାହିଁକିନା ଝାଡ଼ୁ ଲଗାଇବା ଦ୍ୱାରା ଘରର ନେଗେଟିଭିଟି ଦୂର ହୁଏ। ତ ଏଇ ଯେଉଁ ଝାଡ଼ୁ ଯେତେବେଳେ ଆମେ ଘର ଲଗାଇଥାଏ, ଝାଡ଼ୁଟା କ'ଣ ହୁଏ ନା ଆମର ଅପରିଷ୍କାର ହୁଏ, ଯେହେତୁ ସବୁ ମଇଳା ଜିନିଷ ତା ଦେହରେ ସଫା ହୁଏ, ତ ଝାଡ଼ୁଟା ଆମର ମଇଳା ହୋଇଥାଏ। ମଇଳା ହେବା ଫଳରେ ଆମେ ତାକୁ ସବୁବେଳେ ଧୁଏନି, ତାକୁ 8-15 ଦିନରେ ଆମେ ଝାଡ଼ୁଟାକୁ ଧୁଏ। ତ ଝାଡ଼ୁଟା ଧୋଇଲେ କ'ଣ ହୁଏ ନା, ଆମେ ତାକୁ ଯେତେବେଳେ ଶୁଖାଏ ଏମିତି ତଳେ ରଖିଦେଲେ ତଳଟା ତା'ର ପବନ ବାଜେନି କି ଉପରେ ଦେଖନ୍ତୁ ଟାଙ୍ଗିବାକୁ ବି ଆର କିଛି ସୁବିଧା ନାହିଁ। ତ ଆପଣମାନେ କ'ଣ କରିବେ ନା, ଏମିତି କିଛି କ୍ଲିପ୍ ନେବେ, ଲୁଗାସୁଖିଆ କ୍ଲିପ୍ ନେଇକି ତାକୁ ଝାଡ଼ୁରେ ଲଗାଇବେ, ଯେମିତି ମୁଁ ଲଗାଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ଲଗାଉଛି। ତ ଏମିତି ଆପଣମାନେ କ'ଣ କରିବେ ନା, ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଗୋଟେ ଗୋଟେ କ୍ଲିପ୍ ଏମିତି ଲଗାଇବେ ଝାଡ଼ୁଟାକୁ ଟିକି ଟିକି। ଏଇଟା ଲଗାଇବା ଫଳରେ କ'ଣ ହେବ ନା, ଆମର ଯେଉଁ ଝାଡ଼ୁରେ ଗ୍ୟାପ୍ ହେବ ସେଇଟା ପବନ ବାଜିକି ଝାଡ଼ୁଟା ଆମର ଶୁଖିବ। ଯଦି ଆମ ଝାଡ଼ୁଟା ନ ଶୁଖେ ସେଇଟା କ'ଣ ହେବ ନା, ଫିମ୍ପି ଲାଗିବ। ଫିମ୍ପି ଲାଗିବା ଦ୍ୱାରା ଝାଡ଼ୁଟି ବହୁତ ଜଲ୍ଦି ଖରାପ ହେବାର ସମ୍ଭାବନା ଅଛି, ତେଣୁ ଆମକୁ ଝାଡ଼ୁଟା ଶୁଖାଇବା ନିହାତି ଦରକାର। ତ ଆପଣମାନେ ଚାହିଁଲେ ଏମିତି କରିପାରିବେ, ଦେଖନ୍ତୁ ମୁଁ ଯେମିତି କରୁଛି ଆପଣମାନେ ସେମିତି କ୍ଲିପ୍ ଲଗାଇକି ଝାଡ଼ୁରେ ଶୁଖାଇ ପାରିବେ, ଆଉ ଆପଣଙ୍କ ଝାଡ଼ୁଟା ସହଜରେ ଶୁଖିପାରିବ, ଆଉ ଆପଣଙ୍କ ଝାଡ଼ୁ ଫିମ୍ପି ଲାଗିବନି କି ଖରାପ ହେବନି। ତ ଭାବୁଛି ଏହି ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଯଦି ମୋ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବେ, ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି କହୁଛି କମେଣ୍ଟ କରିକି ଜଣାଇବେ। ତ ପୁଣି ହାଜିରେ ବି ନୂଆ ନୂଆ ଟିପ୍ସ ସହିତ ସେପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।